ନମସ୍କାର ଦର୍ଶକ ବନ୍ଧୁ, ବର୍ଷକୁ ଚାରିଥର ନବରାତ୍ରି ହୋଇଥାଏ। ସେଥିମଧ୍ୟରୁ ଦୁଇ ଗୁପ୍ତ ନବରାତ୍ରି ଆଉ ଦୁଇ ସାମାନ୍ୟ ନବରାତ୍ରି। ସାମାନ୍ୟରୁ ଫାଷ୍ଟ ନବରାତ୍ରି ଚୈତ୍ର ମାସ ହୋଇଥାଏ, ତା ବଡ଼ ନବରାତ୍ରି ଓ ସେକେଣ୍ଡ ନବରାତ୍ରି ଆଶ୍ୱିନ ମାସ ହୁଏ, ତାହା ଛୋଟ ନବରାତ୍ରି ବା ଶାରଦୀୟ ନବରାତ୍ରି ବା ଦୁର୍ଗା ପୂଜା ବୋଲି କୁହାଯାଏ। ଆଷାଢ଼ ଓ ମାଘ ମାସ ଗୁପ୍ତ ନବରାତ୍ରି ହୁଏ। ଏହାକୁ ବହୁତ କମ୍ ଲୋକ ଜାଣନ୍ତି ବା ଏହାକୁ କରନ୍ତି। ହିନ୍ଦୁ ଧର୍ମରେ ମା ଦୁର୍ଗାଙ୍କ ପୂଜା ପାଇଁ ଏହିସବୁ ଦିନ ବହୁତ ଖାସ୍ ହୋଇଥାଏ। କ'ଣ ଆପଣମାନେ ଜାଣନ୍ତି ମା ଦୁର୍ଗାଙ୍କ ଜନ୍ମ କେବେ ହୋଇଥିଲା ଓ କାହିଁକି କନ୍ୟା ପୂଜା କରାଯାଏ ଓ କାହିଁକି ମା ଦୁର୍ଗାଙ୍କ ବାହନ ସିଂହ? ଆସନ୍ତୁ ଜାଣିବା। ନବରାତ୍ରି ବା ଏହି 9 ଦିନ ମା ଦୁର୍ଗାଙ୍କ ପୂଜା ହୁଏ। ମା ଦୁର୍ଗାଙ୍କ ଜନ୍ମ ପ୍ରଥମେ ଦେବୀ ଦୁର୍ଗାଙ୍କ ରୂପରେ ଜଣାଯାଏ। ମା ଦୁର୍ଗାଙ୍କ ଜନ୍ମ ମହିଷାସୁରକୁ ବଧ କରିବା ପାଇଁ ହୋଇଥିଲା। ସମସ୍ତ ଦେବତାଙ୍କ ଶକ୍ତିରୁ ମା ଦୁର୍ଗା ଆବିର୍ଭାବ। ମହିଷାସୁର ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଉପରେ କବ୍ଜା କରିନେଲା। ସେତେବେଳେ ସବୁ ଦେବତା ମିଶି ତ୍ରିମୂର୍ତ୍ତି ଅର୍ଥାତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଖକୁ ଗଲେ। ତ୍ରିମୂର୍ତ୍ତି ନିଜ ଶରୀରର ଉର୍ଜାରେ ଗୋଟିଏ ଆକୃତି କଲେ। ଅନ୍ୟ ଦେବତାମାନେ ଏହି ଆକୃତିରେ ନିଜର ଶକ୍ତି ପ୍ରଦାନ କଲେ। ସେଥିପାଇଁ ମା ଦୁର୍ଗାଙ୍କୁ ଶକ୍ତି ବି କୁହାଯାଏ। ସାଙ୍ଗମାନେ, ମା ଦୁର୍ଗାଙ୍କ ଛବି ବହୁତ ସୌମ୍ୟ ଏବଂ ଆକର୍ଷକ ଏବଂ ତାଙ୍କ 10ଟି ହାତ। ସବୁ ଦେବତାଙ୍କ ଶକ୍ତିରୁ ସେ ଜନ୍ମ ବୋଲି ସେ ଅତ୍ୟନ୍ତ ଶକ୍ତିଶାଳୀ। ତାଙ୍କୁ ଭଗବାନ ଶିବଙ୍କ ତ୍ରିଶୂଳ ମିଳିଲା, ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ମିଳିଲା, ବ୍ରହ୍ମାଙ୍କ ଠାରୁ ପଦ୍ମଫୁଲ ମିଳିଲା, ପର୍ବତ ଦେବତାଙ୍କ ଠାରୁ ବସ୍ତ୍ର, ଧନୁ ଏବଂ ସିଂହ ମିଳିଲା। ଏମିତି ସବୁ ଶକ୍ତି ନେଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। କ'ଣ ପାଇଁ ମା ଦୁର୍ଗାଙ୍କୁ 9 ଦିନ ପୂଜା କରନ୍ତି, ଆସନ୍ତୁ ଜାଣିବା। ଯେବେ ମା ଦୁର୍ଗା ମହିଷାସୁର ଉପରେ ଆକ୍ରମଣ କଲେ, ଗୋଟିଏ ଗୋଟିଏ କରି ରାକ୍ଷସଙ୍କୁ ମାରିବା ଆରମ୍ଭ କଲେ, ସେତେବେଳେ ମହିଷୀ ରୂପ ଧାରଣ କରିଥିବା ମହିଷାସୁରକୁ ମାରିବା ପାଇଁ 9 ଦିନ ସମୟ ଲାଗିଲା। ଏହି 9 ଦିନ ମାଙ୍କର ନଅଟି ରୂପକୁ ପୂଜା କରାଗଲା। ମା ଦୁର୍ଗାଙ୍କର ତିନୋଟି ଆଖି ଅଗ୍ନି, ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପ୍ରତୀକ। ନବରାତ୍ରିରେ କ'ଣ ପାଇଁ କନ୍ୟା ପୂଜା କରାଯାଏ, ଆସନ୍ତୁ ଜାଣିବା। କନ୍ୟାଙ୍କୁ ଦେବୀଙ୍କ ସ୍ୱରୂପ ବୋଲି ମାନନ୍ତି ଏବଂ ତାଙ୍କୁ ସବୁଠୁ ପବିତ୍ର ମାନନ୍ତି। ଯେଉଁମାନଙ୍କର ମାସିକ ଧର୍ମ ଆରମ୍ଭ ହୋଇନଥିବ, ସେହିମାନଙ୍କୁ ପୂଜା କରାଯାଏ, କାହିଁକି ନା ନବରାତ୍ରିକୁ ଦେବୀ ଅର୍ଥାତ୍ ମହିଳା ରୂପକୁ ପୂଜା କରାଯାଏ ବୋଲି ନିୟମ ଅଛି। ସେଥିପାଇଁ ଛୋଟ କନ୍ୟାକୁ ଏଥିରେ ଯୋଡ଼ାଯାଏ। ସେଥିପାଇଁ ନବରାତ୍ରିରେ କନ୍ୟା ପୂଜା କରାଯାଏ। ଜୟ ମା ଦୁର୍ଗା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।